हेलो फ्रेंड्स वर्तमान डिस्कसन करवा +3 सेकेंड सेमिस्टर एथिक्स एंड वैल्यू। आज आलोचनार विषयवस्तु होची यूनिट 4 रो समस्त एक मार्क विशिष्ट संक्षिप्त प्रश्न उत्तर गुड़िक आम आलोचना करवा। पूर्वर अनेक गुड़िए वीडियो अपलोड हो सारी अच्छी, तो आपण मैंने चैनल टीर प्लेलिस्ट को जाई समस्त वीडियो देखिपारे। तो यूनिट 4 रो विषयवस्तुटी कौन अटे? यूनिट 4 रो विषयवस्तुटी होची वर्क ओरिएंटेड एथिक्स अर्थात कार्यभित्तिक नैतिकता। गिव आंसर विथ इन सिंगल सेंटेंस। तो एठारे कौन कहुच्छे ना गोटे वाक्य उत्तर प्रदान करने निमंते कहुच्छे। तो प्रत्येक प्रश्नर मूल्य होची 1 मार्क विशिष्ट। प्रथम प्रश्नटी कौन अटे देखिबा। डिफाइन पंक्चुअलिटी। समयानुवर्तिता कौन? समय को चिन्ही ता सह ताल दे चलने को समयानुवर्तिता कहुए। तो पंक्चुअलिटी बा समयानुवर्तिता कहला माने कौन बुझू? समय को चिन्ही ता सह ताल दे चलने को आम कौन कही था? समयानुवर्तिता कही था। 2 नंबर प्रश्नटी होची व्हाट डज पंक्चुअलिटी गिव ए मैन? समयानुवर्तिता मनुष्य को कौन प्रदान करिथाए? समयानुवर्तिता मनुष्य को चरम साधुता प्रदान करिथाए। तो विशेष रूप से समयानुवर्तिता मनुष्य को कौन प्रदान करिथाए ना चरम साधुता प्रदान करिथाए। 3 नंबर प्रश्नटी होची व्हिच नेशनल हीरो ऑफ इंडिया वाज ए सिंबल ऑफ पंक्चुअलिटी? भारतर क्यों जननायक समयानुवर्तितार प्रतीक रही थिले? भारतर जननायक महात्मा गांधी समयानुवर्तितार प्रतीक रही थिले। तो भारतर क्यों जननायक समयानुवर्तितार प्रतीक थिले? से होचंती महात्मा गांधी। 4 नंबर प्रश्नटी होची व्हिच रीजनल हीरो ऑफ ओडिशा वाज ए सिंबल ऑफ पंक्चुअलिटी? ओडिशार क्यों जननायक समयानुवर्तितार प्रतीक रही थिले? ओडिशार उत्कलमणि गोपबंधु दास होचंती समयानुवर्तितार प्रतीक। तो ओडिशार क्यों जननायक समयानुवर्तितार प्रतीक रही थिले ना उत्कलमणि गोपबंधु दास। 5 नंबर प्रश्नटी होची पंक्चुअलिटी इज सेड टू बी हुज बेस्ट मेजर? समयानुवर्तिता को कहार श्रेष्ठ मापकाठी कहा जाए? समयानुवर्तिता को सफलतार श्रेष्ठ मापकाठी कहा जाए। तो समयानुवर्तितार श्रेष्ठ मापकाठी कौन अटे? सफलता होची समयानुवर्तितार श्रेष्ठ मापकाठी। 6 नंबर प्रश्नटी होची व्हिच फर्स्ट साइंटिस्ट इन द वर्ल्ड वाज कंप्लीटेड पंक्चुअल? विश्वर क्यों प्रथम विज्ञानी संपूर्ण भावे समयानुवर्तिता थिले? तो विश्व स्तर में क्यों विज्ञानी संपूर्ण रूप से समयानुवर्तिता थिले ना मैडम क्यूरी। उत्तरटी कौन हो? मैडम क्यूरी। व्हाट इज क्लीनलीनेस? स्वच्छता कहले कौन? तो स्वच्छता कहले मैंने कौन बुझू? कौन सी धूली दाग अपरिष्कार वर्ज्यवस्तु दुर्गंध परिवेश मुक्त होगा कौन कहुए? स्वच्छता कहुए। तो स्वच्छता कहले मैंने कौन बुझुचु ना कौन सी प्रकार धूली दाग अपरिष्कार वर्ज्यवस्तु एवं दुर्गंध परिवेश मुक्त होगा कौन कहुए? स्वच्छता कहुए। 8 नंबर प्रश्नटी होची व्हाट इज स्पिरिचुअल क्लीनलीनेस? सात्विक स्वच्छता कौन? तो सात्विक स्वच्छता कहला मैंने कौन बुझू? व्यक्तिर आचार व्यवहार वेश पोशाक चिंताधारा उच्चारण सभ्य व संस्कृति तथा नैतिकता युक्त हेले ताको कौन कहुए? सात्विक स्वच्छता कहुए। तो सात्विक स्वच्छता कहला मैंने कौन बुझू? व्यक्तिर आचार व्यवहार वेश पोशाक चिंताधारा उच्चारण सभ्य व संस्कृति तथा नैतिकता युक्त हेले ताको आम कौन कही? सात्विक स्वच्छता कही था। 9 नंबर प्रश्नटी होची व्हिच प्राइम मिनिस्टर लॉन्च्ड स्वच्छ भारत अभियान इन इंडिया? भारतर क्यों प्रधानमंत्री स्वच्छ भारत अभियान आरंभ करथिले? भारतर प्रधानमंत्री नरेंद्र मोदी कौन करथिले ना सर्वप्रथमे स्वच्छ भारत अभियान आरंभ करथिले। किए ना नरेंद्र मोदी। फ्रॉम व्हिच ईयर क्लीन इंडिया प्रोग्राम वाज स्टार्टेड इन इंडिया? क्यों मसीहा ठारू भारत में स्वच्छ भारत अभियान आरंभ कर 2014 मसीहा अक्टोबर मास 2 तारिख। महात्मा गांधी 145तम
ମହାତ୍ମା ଗାନ୍ଧୀଙ୍କର 145ତମ ଜନ୍ମବାର୍ଷିକୀ ଠାରୁ ଭାରତରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଥିଲା। କେଉଁ ମସିହାରେ? 2014 ମସିହା ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର 145ତମ ଜନ୍ମବାର୍ଷିକୀ ଠାରୁ ଭାରତରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଥିଲା। 11 ନମ୍ବର ପ୍ରଶ୍ନଟି ହେଉଛି ହ୍ୱାଟ୍ ଇଜ୍ ଲ ଫଲୋଏବଲ୍? ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କହିଲେ କ'ଣ? ପ୍ରଶ୍ନଟି କ'ଣ ଅଟେ? ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କହିଲେ କ'ଣ ବୁଝ? ହ୍ୱାଟ୍ ଇଜ୍ ଲ ଫଲୋଏବଲ୍? ଆଇନ ପ୍ରତି ସମ୍ମାନବଦ୍ଧତାରୁ ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ ହୋଇଥାଏ। ତ ଆଇନ ପ୍ରତି ସମ୍ମାନବଦ୍ଧତାକୁ କ'ଣ କରାଯାଇଥାଏ? ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରିବାକୁ କ'ଣ କୁହାଯାଇଥାଏ? ଅନୁଗତ୍ୟ ପ୍ରଦର୍ଶନ କୁହାଯାଇଥାଏ। 12 ନମ୍ବର ପ୍ରଶ୍ନଟି ହେଉଛି ହ୍ୱାଟ୍ ଟାଇପ୍ ଅଫ୍ ପ୍ରୋସେସ୍ ଇନ୍ ଲ ଫଲୋଏବଲ୍? ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କେଉଁ ଧରଣର ପ୍ରକ୍ରିୟା ଅଟେ? ପ୍ରଶ୍ନଟି କ'ଣ ଅଟେ? ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କେଉଁ ଧରଣର ପ୍ରକ୍ରିୟା ଅଟେ? ଶୃଙ୍ଖଳା ରକ୍ଷା ଓ ଶାନ୍ତି ପ୍ରତିଷ୍ଠା ପାଇଁ ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ ଏକ ଯୁକ୍ତିଯୁକ୍ତ ମୂଲ୍ୟବୋଧ ସମ୍ପନ୍ନ ପ୍ରକ୍ରିୟା ଅଟେ। ଶୃଙ୍ଖଳା ରକ୍ଷା ଓ ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ କ'ଣ କରାଯାଇଥାଏ? ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରାଯାଇଥାଏ। ଏହା ଏକ କ'ଣ ଅଟେ ନା ଯୁକ୍ତିଯୁକ୍ତ ମୂଲ୍ୟବୋଧ ସମ୍ପନ୍ନ ପ୍ରକ୍ରିୟା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ହ୍ୱାଟ୍ ଇଜ୍ ସାଇଣ୍ଟିଫିକ୍ ଟେମ୍ପର? ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କହିଲେ କ'ଣ ବୁଝ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ହ୍ୱାଟ୍ ଇଜ୍ ସାଇଣ୍ଟିଫିକ୍ ଟେମ୍ପର? ବ୍ୟକ୍ତିର ତର୍କ ଆଧାରିତ ଯୁକ୍ତିଭିତ୍ତିକ ଚିନ୍ତାଧାରାକୁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କୁହାଯାଏ। ତ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କହିଲେ ଆମେ କ'ଣ ବୁଝୁ ନା ଜଣେ ବ୍ୟକ୍ତିର ତର୍କକୁ ଆଧାର କରି ତାହା ଯୁକ୍ତ ଅଛି ନା ନାହିଁ ସେ ସମସ୍ତ ବିଷୟକୁ ଚିନ୍ତା ଆଧାରକୁ ଆଣିବାକୁ କ'ଣ କୁହାଯାଇଥାଏ? ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କୁହାଯାଇଥାଏ। 14 ନମ୍ବର ପ୍ରଶ୍ନଟି ହେଲା ଇନ୍ ହ୍ୱିଚ୍ ସେକ୍ସନ୍ ଅଫ୍ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ହାଜ୍ ଦ ଡ୍ୟୁଟି ଟୁ ଆଡପ୍ଟ ଏ ସାଇଣ୍ଟିଫିକ୍ ଆପ୍ରୋଚ୍ ବିନ୍ ପ୍ଲେସ୍ଡ? ପ୍ରଶ୍ନଟି କ'ଣ ଅଟେ ନା ଭାରତୀୟ ସମ୍ବିଧାନର କେଉଁ ଧାରାରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଗ୍ରହଣ ପାଇଁ କର୍ତ୍ତବ୍ୟକୁ ସ୍ଥାନିତ କରାଯାଇଛି? ଉତ୍ତରଟି ହେଉଛି ଭାରତୀୟ ସମ୍ବିଧାନ 51 କ ଧାରାରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଗ୍ରହଣ ପାଇଁ କର୍ତ୍ତବ୍ୟକୁ ସ୍ଥାନିତ କରାଯାଇଅଛି। ଭାରତୀୟ ସମ୍ବିଧାନ 51 କ ଧାରାରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଗ୍ରହଣ ପାଇଁ କ'ଣ କରାଯାଇଛି ନା କର୍ତ୍ତବ୍ୟକୁ ସ୍ଥାନିତ କରାଯାଇଅଛି। 15 ନମ୍ବର ପ୍ରଶ୍ନଟି ହେଉଛି ହ୍ୱାଟ୍ ଆର୍ ଦ ଅବଜେକ୍ଟିଭ୍ସ ଅଫ୍ ରେଜନାଲ ଥିଙ୍କିଂ ଆଣ୍ଡ ସାଇଣ୍ଟିଫିକ୍ ଟେମ୍ପର? ବୈଜ୍ଞାନିକ ଓ ତର୍କ ଆଧାରିତ ଦୃଷ୍ଟିଭଙ୍ଗୀର ଲକ୍ଷ୍ୟ କ'ଣ ଦର୍ଶାଅ? 15 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବୈଜ୍ଞାନିକ ଓ ତର୍କ ଆଧାରିତ ଦୃଷ୍ଟିଭଙ୍ଗୀର ଲକ୍ଷ୍ୟ କ'ଣ ଦର୍ଶାଅ? ବୈଜ୍ଞାନିକ ଓ ତର୍କ ଆଧାରିତ ଦୃଷ୍ଟିଭଙ୍ଗୀ ଧର୍ମନିରକ୍ଷରତା, ମାନବବାଦ, ଅନୁସନ୍ଧିତ୍ସା ଓ ସଂସ୍କାର ଆଦି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ ବୋଲି ଲକ୍ଷ୍ୟ କରାଯାଇଥାଏ। ବୈଜ୍ଞାନିକ ଓ ତର୍କ ଆଧାରିତ ଦୃଷ୍ଟିଭଙ୍ଗୀ କେଉଁ କେଉଁ ବିଷୟ ପ୍ରତି ଲକ୍ଷ୍ୟ କରାଯାଇଥାଏ ନା ବୈଜ୍ଞାନିକ ଓ ତର୍କ ଆଧାରିତ ଦୃଷ୍ଟିଭଙ୍ଗୀ ସର୍ବପ୍ରଥମେ ଧର୍ମନିରପେକ୍ଷତା, ମାନବବାଦ, ଅନୁସନ୍ଧିତ୍ସା ଓ ସଂସ୍କାର ଆଦି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ ବୋଲି ଅନୁମାନ ବା ଲକ୍ଷ୍ୟ କରାଯାଇଥାଏ। 16 ନମ୍ବର ପ୍ରଶ୍ନଟି ହେଉଛି ଥ୍ରୋ ହ୍ୱିଚ୍ ଡିପାର୍ଟମେଣ୍ଟ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡପ୍ଟେଡ୍ ଦ ସାଇଣ୍ଟିଫିକ୍ ଆପ୍ରୋଚ୍? ଭାରତ ସରକାର କେଉଁ ବିଭାଗ ମାଧ୍ୟମରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିଷୟକୁ ଗ୍ରହଣ କରୁଥିଲେ? ପ୍ରଶ୍ନଟି କ'ଣ ଅଟେ? ଭାରତ ସରକାର କେଉଁ ବିଭାଗ ମାଧ୍ୟମରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିଷୟକୁ ଗ୍ରହଣ କରୁଥିଲେ? ଭାରତ ସରକାର ବିଜ୍ଞାନ ବୈଷୟିକ ଯୋଗାଯୋଗ ବିଭାଗ ମାଧ୍ୟମରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିଷୟକୁ ଗ୍ରହଣ କରୁଥିଲେ। ତ ଭାରତ ସରକାର ବିଜ୍ଞାନ ବୈଷୟିକ ଯୋଗାଯୋଗ ବିଭାଗ ମାଧ୍ୟମରେ କ'ଣ କରୁଥିଲେ ନା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିଷୟକୁ ସର୍ବପ୍ରଥମେ ଗ୍ରହଣ କରୁଥିଲେ। ଇନ୍ ହ୍ୱିଚ୍ ଇୟର୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡପ୍ଟେଡ୍ ଦ କନସେପ୍ଟ ଅଫ୍ ସାଇଣ୍ଟିଫିକ୍ ଆପ୍ରୋଚ୍ ଆଜ୍ ଦ ଥିମ୍ ଅଫ୍ ନ୍ୟାସନାଲ ସାଇନ୍ସ ଡେ? କେଉଁ ମସିହାରେ ଭାରତ ସରକାର ଜାତୀୟ ବିଜ୍ଞାନ ଦିବସର ଚିନ୍ତନ ରୂପେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଗ୍ରହଣ କରିଥିଲେ? 2014 ମସିହା ଫେବୃଆରୀ ମାସ 28 ତାରିଖରେ କ'ଣ କରିଥିଲେ ନା ଜାତୀୟ ବିଜ୍ଞାନ ଦିବସର ଚିନ୍ତନ ରୂପେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ କ'ଣ କରିଥିଲେ? ଗ୍ରହଣ କରିଥିଲେ।
କେଉଁ ମସିହା? 2014 ମସିହା ଫେବୃଆରୀ 28 ତାରିଖ। 18 ନମ୍ବର ପ୍ରଶ୍ନଟି ହେଉଛି ହ୍ୱିଚ୍ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ୱାଜ୍ ଦ ଫାର୍ଷ୍ଟ ଟୁ ଆଡପ୍ଟ ଦ କନସେପ୍ଟ ଅଫ୍ ସାଇଣ୍ଟିଫିକ୍ ଆପ୍ରୋଚ୍? ଭାରତର କେଉଁ ପ୍ରଧାନମନ୍ତ୍ରୀ ସର୍ବପ୍ରଥମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଗ୍ରହଣ କରିଥିଲେ? ପ୍ରଶ୍ନଟି କ'ଣ ଅଟେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ସର୍ବପ୍ରଥମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଗ୍ରହଣ କରିଥିଲେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସର୍ବପ୍ରଥମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥିଲେ। କେଉଁ ବୈଜ୍ଞାନିକ? ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସର୍ବପ୍ରଥମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। Which book written by Jawaharlal Nehru given information about the scientific outlook? ଜବାହରଲାଲ ନେହେରୁଙ୍କ ଲିଖିତ କେଉଁ ପୁସ୍ତକ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥାଏ? ପ୍ରଶ୍ନଟି କ'ଣ ଅଟେ? ଜବାହରଲାଲ ନେହେରୁଙ୍କର ଲିଖିତ କେଉଁ ପୁସ୍ତକ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥାଏ? ଜବାହରଲାଲ ନେହେରୁଙ୍କର ଲିଖିତ ଦ ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ଯାହାକି ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି କିଭଳି ଭାବରେ ଆସିବ ନା Which book written by Jawaharlal Nehru given information about scientific outlook? ତ ଉତ୍ତରଟି କ'ଣ ହେଇଯିବ? ଦ ଡିସ୍କଭରି ଅଫ୍ ଇଣ୍ଡିଆ। How can the scientific perspective be interpreted? ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ରୂପାୟନ କିପରି କରାଯାଇପାରିବ? କ୍ରିୟା ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କର ସାର୍ବଜନୀନତା, ସାକ୍ଷ୍ୟ ପ୍ରମାଣର ବିଶ୍ଳେଷଣ, ମୁକ୍ତ ସହନଶୀଳତା ଆଦି ପ୍ରକ୍ରିୟା ଦ୍ୱାରା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ରୂପାୟନ କରାଯାଇପାରିବ। ତ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ରୂପାୟନ କିପରି କରାଯାଇପାରିବ? କ୍ରିୟା ପ୍ରତିକ୍ରିୟା ମାଧ୍ୟମରେ ସମ୍ପର୍କର ସାର୍ବଜନୀନତା, ସାକ୍ଷ୍ୟ ପ୍ରମାଣର ବିଶ୍ଳେଷଣ, ମୁକ୍ତ ସହନଶୀଳତା ଆଦି ପ୍ରକ୍ରିୟା ଦ୍ୱାରା କ'ଣ କରାଯିବ ନା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ରୂପାୟନ କରାଯାଇପାରିବ। 21 ନମ୍ବର ପ୍ରଶ୍ନଟି ହେଲା ହ୍ୱାଇ ଇଜ୍ ଦେୟାର ଏ ନିଡ୍ ଫର୍ ଏ ସାଇଣ୍ଟିଫିକ୍ ଆପ୍ରୋଚ୍? ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ଆବଶ୍ୟକତା କାହିଁକି ରହିଅଛି? ଏକ ପ୍ରଗତିଶୀଳ ସମାଜ ଗଠନ ଦେଶର ସାମାଜିକ, ରାଜନୈତିକ ଓ ଆର୍ଥିକ ବିକାଶ ଏବଂ ବିଭିନ୍ନ ଆଦର୍ଶବାଦୀ ଗୋଷ୍ଠୀ ମଧ୍ୟରେ ସହନଶୀଳତା ଭାବ ବୃଦ୍ଧି ପାଇ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ପ୍ରାସଙ୍ଗିକତା ଓ ଆବଶ୍ୟକତା ରହିଅଛି। ତ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ଆବଶ୍ୟକତା କାହିଁକି ରହିଛି? ନା ଏକ ପ୍ରଗତିଶୀଳ ସମାଜ ଗଠନ ନିମନ୍ତେ ଦେଶର ସାମାଜିକ, ରାଜନୈତିକ ଓ ଆର୍ଥିକ ବିକାଶ ଏବଂ ବିଭିନ୍ନ ଆଦର୍ଶବାଦୀ ଗୋଷ୍ଠୀ ମଧ୍ୟରେ ସହନଶୀଳତା ଭାବ କ'ଣ ହୋଇଥାଏ ନା ବୃଦ୍ଧି ପାଇବା ନିମନ୍ତେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ପ୍ରାସଙ୍ଗିକତା ଓ ଆବଶ୍ୟକତା ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ହାଉ କ୍ୟାନ୍ ଦ ଲ ବି ଜଷ୍ଟିଫାଇଡ୍? ଆଇନ କିପରି ଯଥାର୍ଥ ଭାବରେ ରୂପାୟିତ ହୋଇପାରିଥାଏ? ପ୍ରଶ୍ନଟି କ'ଣ ଅଟେ? ଆଇନ କିପରି ଯଥାର୍ଥ ଭାବେ ରୂପାୟିତ ହୋଇପାରିଥାଏ? ଆଇନକୁ ସମ୍ମାନ ଦେବା, ଆଇନ ଦ୍ୱାରା ନିର୍ଦ୍ଧାରିତ ପନ୍ଥାରେ କାର୍ଯ୍ୟ ସମ୍ପାଦନ କରିବା ଓ ଆଇନ ଯଥାର୍ଥ ଭାବେ ରୂପାୟିତ ହୋଇପାରିଥାଏ। ତ କାହା କାହା ମାଧ୍ୟମରେ ଆଇନ ଯଥାର୍ଥ ଭାବରେ ରୂପାୟିତ ହୋଇପାରିଥାଏ? ନା ଆଇନକୁ ସମ୍ମାନ ଦେବା। ପ୍ରଥମ ବିଷୟଟି ହେଉଛି ଆଇନକୁ ସମ୍ମାନ ଦେବା। ଦ୍ୱିତୀୟଟି ହେଲା ଆଇନ ଦ୍ୱାରା ନିର୍ଦ୍ଧାରିତ ପନ୍ଥାରେ କାର୍ଯ୍ୟ ସମ୍ପାଦନ କରିବା। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ଆଇନ ବା ନିୟମଟିକୁ କ'ଣ କରିଥାଏ ନା ଯଥାର୍ଥ ରୂପରେ ରୂପାୟିତ କରିପାରିଥାଏ। Which is the leading country in the world regarding law abiding? ବିଶ୍ୱର କେଉଁ ରାଷ୍ଟ୍ର ଆଇନ ପ୍ରତି ଅନୁଗତ୍ୟତାରେ ସର୍ବୋତ୍ତମ ରାଷ୍ଟ୍ରର ମାନ୍ୟତା ହାସଲ କରିପାରିଛି? ବିଶ୍ୱର କେଉଁ ରାଷ୍ଟ୍ର ଆଇନ ପ୍ରତି ଅନୁଗତ୍ୟତାରେ ସର୍ବୋତ୍ତମ ରାଷ୍ଟ୍ରର ମାନ୍ୟତା ହାସଲ କରିପାରିଛି? ନା ବିଶ୍ୱରେ ଡେନମାର୍କ, ନରୱେ ଓ ଫିନଲ୍ୟାଣ୍ଡ ରାଷ୍ଟ୍ର ଆଇନ ପ୍ରତି ଅନୁଗତ୍ୟତାରେ ସର୍ବୋତ୍ତମ ରାଷ୍ଟ୍ରର ମାନ୍ୟତା ହାସଲ କରିପାରିଛି। ତ ବିଶ୍ୱରେ କେଉଁ ରାଷ୍ଟ୍ରଗୁଡ଼ିକ ସର୍ବୋତ୍ତମ ମାନ୍ୟତା ହାସଲ କରିଛି? ନା ପ୍ରଥମ ରହିଲା ଡେନମାର୍କ, ନରୱେ ଏବଂ ଫିନଲ୍ୟାଣ୍ଡ। 24 ନମ୍ବର ପ୍ରଶ୍ନଟି ହେଉଛି ହ୍ୱିଚ୍ କଣ୍ଟ୍ରି ହ୍ୟାଡ୍ ଦ ଲୋଏଷ୍ଟ ଓଭରଅଲ୍ ରୁଲ୍ ଅଫ୍ ଲ?
विश्व स्तर में क्यों राष्ट्र समूह आईन शासन को मानिबा क्षेत्र में हार कम अटंती। विश्व स्तर में वेनेजुएला, कंबोडिया, कंगो आदि राष्ट्र समूह आईन शासन को मानिबा क्षेत्र में कम अटंती। तो ये समस्त राष्ट्र कौन अटे ना आईन शासन को सेमाने कम मानती। क्यों क्यों राष्ट्र गुड़िक वेनेजुएला, कंबोडिया, कंगो आदि राष्ट्र गुड़िक। व्हिच कंट्रीज हैव नो रूल ऑफ लॉ। क्यों देश गुड़िक आईन शासन कार्यकारी होउना। प्रश्नटी कौन अटे ना क्यों देश गुड़िक आईन शासन कार्यकारी होउना। अंटार्कटिका, अफगानिस्तान पश्चिमांचल, आफ्रिकार किरोता विल, कैलिफोर्निया देश गुड़िक आईन शासन कार्यकारी होना। तो यही समस्त देश गुड़िक कौन होनी आईन कार्यकारी हो पारुनी। क्यों क्यों राष्ट्र गुड़िक अंटार्कटिका, अफगानिस्तान पश्चिमांचल, आफ्रिकार किरोता विल, कैलिफोर्निया देश गुड़िक आईन शासन कार्यकारी होना। हु टोल्ड दैट सैनिटेशन इज मोर इम्पोर्टेंट देन इंडिपेंडेंस। कहारी मतरे स्वाधीनता ठारू सफाई व्यवस्था गुरुत्वपूर्ण अटे। महात्मा गांधी मतरे स्वाधीनता ठारू सफाई व्यवस्था गुरुत्वपूर्ण अटे। तो यह कार मत अटे स्वाधीनता ठारू प्रथमे सफाई व्यवस्था गुरुत्वपूर्ण अटे महात्मा गांधी मतरे। शेष प्रश्न है व्हिच डे इज ऑब्जर्व एज क्लीनलीनेस डे इन इंडिया। भारत में क्यों दिनटी को स्वच्छता दिवस रूपे पालन करिथाए। भारत प्रतिवर्ष अक्टोबर मास 2 तारिख दिनटी को स्वच्छता दिवस रूपे पालन करिथाए। तो भारत प्रतिवर्ष अक्टोबर मास 2 तारिख रे कौन करथाए स्वच्छता दिवस रूपे पालन करिथाए।